ଜୟନ୍ତ ନାଇଁ ହଁ ଦୟା ନା କହୁନ। କଣ କରୁଛୁ? ନାଇଁ କରିବି କଣ, ଏଇ ଯାଇଥିଲି ଟିକେ ମାର୍କେଟ ଆଡେ ଯାଇଥିଲି ତ ଆଇଲି ଏବେ ଆଉ। କଣ କହୁଥିଲି କହିଲୁ, ତମ ଗାଁର ଆଜି ଗୋଟେ ପାର୍ଟି ଅଛି ହଁ ବୁଝିଲୁ। ହଁ ପାର୍ଟି ଅଛି ବୋଲି କଣ, କାଲି ରାତିରେ ବା ହେଇଥିଲା, ସେଠି ତାଙ୍କ ବାଡିରେ ହେଇଥିଲା ନା। ନା ନା ସେଟା ତ ଦଳୀୟ କର୍ମୀ ହେଇଥିଲା। ହଁ ଗାଁ ହଁ ଲୋକ ହଁ ସମସ୍ତଙ୍କୁ ହଁ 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 ଆଜି ଗୋଟେ ତମ ଗାଁର ଗୋଟେ ବଡ ଧରଣର ଗୋଟେ ଖାଇବା ପିଇବା ହବ। ଆଚ୍ଛା, ଛୁଆ ଆଉ ପିଲା ସ୍ତ୍ରୀ ସବୁ ଯିବେ ନୁ। ସମସ୍ତେ ଆସିବେ, ଗୋଟେ ବଡ ଧରଣର ଚିକେନ ଫିକେନ ଗୋଟେ ହବ। ହଁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଫ୍ୟାନ୍ ଦିଆହବ ପ୍ରତ୍ୟେକ ଘରକୁ। ଫ୍ୟାନ ଗୋଟେ ଗୋଟେ ଦିଆହବ ଆଚ୍ଛା ବୁଝିଲୁ। ଆଚ୍ଛା, ଏଇଟା ମାନେ କଣ ସରକାରୀ ତରଫରୁ ମିଳୁଛି ନା ମାନେ କିଛି ନାହିଁ ସେଟା ଦୟା ହାତରୁ ଦଉଛି ବୁଝିଲୁ। ଓହୋ ଆଗକୁ କାହିଁକି ନା ଇଲେକ୍ସନ ଆସିଛି ନା ଇଲେକ୍ସନ ହଁ ବାସ୍ ଆଚ୍ଛା ଆଚ୍ଛା ଇଲେକ୍ସନ ଟା ଆସୁଛି ନା 2024 ର। ହଁ ହଁ ଆଉ ଲୋକଙ୍କ ତ ସେ 5 କୃପା ରହିବା ବର୍ଷରେ ତ ଦରକାର ଟିକେ ଆଉ ହଉଛି। ସେଇ କଥା ବା, ମାନେ ହୁଁ ଏଇ ଟାଇମରେ ଟିକେ ଲୋକଙ୍କୁ ଦେଇଦେଲେ ହଁ ହଁ ଲୋକ ଟିକେ ନିଶାର ରହିବେ ଆରେ ବୁଝିଲୁ। ଯୋଉ ରୁଟି ଯୋଜନା ବାହାରିଥିଲା, ତମେ ସେମିତି ନନା ଗୋଟେ କି ଯୋଜନା କାଢୁନ। ସେଟା ତାଙ୍କର ଗଭର୍ଣ୍ଣମେଣ୍ଟ କାଢିବ ନା, ଆମେ ସେଥିରେ କଣ ଅଛି। ନା ତମେ ମୋ ଗୋଟେ କଥାଟା ଟିକେ ଶୁଣୁ। ଫ୍ୟାନ ଯୋଜନା ଦୟା କାଢୁଛ ମତେ ଆଉ। ଫ୍ୟାନ ଯୋଜନା ନୁହେଁ, ଏଟା ଗୋଟେ ହାତରୁ ଦିଆ ହଉଛି ବୁଝିଲୁ। ଆଚ୍ଛା ଦୟା ମତେ କହୁଥିଲା, କାହିଁକି ନା ସେ ଟିକେ ନଦେଲେ ହଁ ଲୋକ ଯୋଉ ରେଟରେ ରାଗିଛନ୍ତି, ହଁ କାହିଁକି ନ ରାଗିବେ କହୁନୁ। ଆଚ୍ଛା 5 ବର୍ଷର ତ ଟୋଟାଲ ପାଣି ଗ୍ଲାସ ବ୍ଲକ ଆଣିବେ ଟାକୁ ସେ ପାଣି ଗ୍ଲାସ ଟୋଟାଲ ଅଧେ ନାଇଁ ବିକି ହଁ ଖାଇସାରିଲାଣି ହଁ ବୁଝୁଛୁ ନା। ହଁ ଚାଉଳ ପାଖରୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ ସେ ତ ସବୁ ଖାଇଲା। କୋଉ ଆଚ୍ଛା ଶଳାଟା ତାକୁ ଭୋଟ ଦେବେ ଲୋକ, କଣ ଏତେ ନା ଗଲୁଆ ଦୟା ଅଛନ୍ତି ତାକୁ ଦେବେ। ଆଉ ଗୋଟେ କଥା ହଉଛି କଣ କହିଲ ନନା, ହଉଛି ଇଏ ଦୟା ଏଇଟା ହଉଛି ମାନେ ଲୋକଙ୍କୁ କଥା କହିକି ଶାନ୍ତି କରିଦଉଛି ହେଲା। କାମର ନ କରୁ ବରଂ କିନ୍ତୁ ଲୋକ ସେଇ ବା କିଛି ଇଏ ସେଇ ନାହିଁ। ଆରଥରକ ସିଏ ବି ଏଇ ଇଲେକ୍ସନ ଟାଇମରେ ଏମିତି ଟିକେ ଖେଳ କରିଦେଲା, ହଁ ଏଥରକ ବି କରିବ ଆଉ। ଆଚ୍ଛା ଆଚ୍ଛା, ଆର ଏଥର ଟିକେ ବଡ ଧରଣର ନକଲେ ଲୋକ ବୁଝୁନାହାନ୍ତି ନା। ସେଇ କଥା ସିଏ ଆଉ ମତେ କହୁଥିଲା ଯେ, ତମ ଗାଁରେ କେତେ ଲୋକ ଅଛନ୍ତି ମତେ ଗୋଟେ ଲିଷ୍ଟ ଦେ। ହଁ ଟୋଟାଲ ସବୁ ପଞ୍ଚାୟତରେ ହବ ଆଉ ବୁଝୁଛୁ ନା। ହଉ ମୁଁ ଆମର ଗୋଟେ ପିଲା ଅଛି, ତା ସହିତ କଥା ହେଇକି ଆଉ ଇଏ ତମକୁ ଜଣଉଛି ନା। ସେ ପିଲାକୁ ଦେବି, କଥା ହେଇଯିବ। ଦେନ୍ ରାଉତର ଟୁକା ଗୋଟେ ସେ ଆଚ୍ଛା ହଁ ବୁଝିପାରିଲି ଦେ। ହଁ ହଁ ଇଏ ହ୍ୟାଲୋ ଫୁକୁନି ନା କଥା। ହ୍ୟାଲୋ ହ୍ୟାଲୋ ନମସ୍କାର ନନା। ନମସ୍କାର। କିଏ ମୁଁ ଜାଣିପାରୁନି। ଫୁକୁନି ବା ଫୁକୁନି କହୁଛି ଆଚ୍ଛା ହଁ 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 ଗଧିଆ ରାଉଳ ପୁଅ। ହଁ ଜାଣିପାରିଲି। ସେଦିନ ଯୋଉ ଆସିଥିଲି ତ ହଁ ମଦ ପିଇକି ଦୁନିଆ ଉତ୍ପାତ ହଁ ହଉଥିଲୁ, ତ ସେ ମାରିଥିଲେ ସବୁ। ଲେଙ୍କା ଫେଙ୍କା ନା ସବୁ ନା ୟା ଟେକି ହାତରେ ନେଇକି ବହୁତ ଗଲେ। ପିଲା ଅଛନ୍ତି ହେଲା, ତମେ କଥା ହୁଅ, ମୁଁ ଟିକେ ଯାଉଛି ସିଆଡୁ ଆସେ। ଏଇ ଇଏ କଥା ହଉଥା। ଫୁକୁନି, ହଁ ତମ ଗାଁର ଗୋଟେ ପାର୍ଟି ଅଛି, ଆଜି ହଉ ନହେଲେ କାଲି ହଉ, ହଉ ଠିକ ନହେଲେ ଅଛି। 8 ଦିନ ପରେ ହଉ, ଯେତେବେଳେ ସୁବିଧା ହଉ ଦେଖିକି କରିବା। ତମ ଗାଁରେ ଲିଷ୍ଟ କେତେ ଜଣ ଲୋକ ଅଛନ୍ତି? ଆମ ଗାଁ ତ 1,500 ଖଣ୍ଡ ପାଖାପାଖି।